ଦେଖନ୍ତୁ ମନ୍ମଥ ମିଶ୍ର ସେ ଟିଭିରେ ପ୍ରବଚନ ଦେଉଛନ୍ତି ଏବଂ ବହୁତ କୁସଂସ୍କାର ସଂସ୍କାର ବିଷୟରେ ପାଠ ପଢ଼ାଉଛନ୍ତି ସମସ୍ତଙ୍କୁ, କିନ୍ତୁ ଏହା ଏକ ଦୁଃଖର କଥା, ତାଙ୍କ ଝିଅ ସଂସ୍କାର ନ ହୋଇକି କୁସଂସ୍କାର ଭିତରେ ଚାଲିଯାଉଛି, ତାକୁ ସେମାନେ ତା'ର ନିୟନ୍ତ୍ରଣ କରିବା ବଦଳରେ ତାଙ୍କୁ ସମର୍ଥନ ଜଣାଉଛନ୍ତି, ଏହା ଏକ ଗୋଟେ ନିନ୍ଦନୀୟ କଥା। ଆଗାମୀ ଦିନରେ ଏହା ପ୍ରତି ଟିକିଏ ଧ୍ୟାନ ଦେବା ପାଇଁ ଆମେ ଆଠଗଡ଼ବାସୀଙ୍କ ତରଫରୁ ଏବଂ ଆମ ତରଫରୁ ଯୁବ ସମାଜ ତରଫରୁ ଅନୁରୋଧ କରୁଛୁ। ଦେଖନ୍ତୁ ଏହା ଏକ ସମାଜ ଉପରେ କୁସଂସ୍କାର ପକାଉଛି, ଇଏ ଏକ ଅତ୍ୟନ୍ତ ନିନ୍ଦନୀୟ କଥା। ଇଏ ଏହାଦ୍ୱାରା ଛୋଟ ପିଲାମାନେ ଯେଉଁମାନେ ବି କଳାକୃତି ପ୍ରତି ଆକୃଷ୍ଟ ହେଉଛନ୍ତି ସେମାନଙ୍କ ଉପରେ ଏଇଟା ଗୋଟେ କୁପ୍ରଭାବ ପଡ଼ିବ। ମୁଁ ସେମାନଙ୍କ ପ୍ରତି ଏତିକି କହିବାକୁ ଚାହୁଁଛି ଯେ ସେମାନେ ଏ ଜିନିଷରୁ ନିବୃତ୍ତ ରୁହନ୍ତୁ ଏବଂ ନିଜ ନିଜ କର୍ମରେ ଲାଗନ୍ତୁ, ଏବଂ ଏ ଜିନିଷ ଉପରେ ମିଡ଼ିଆ ଆଗରେ ଆସି ଏଇଭଳିଆ ସବୁ ବାଇଟ୍ ଦେବା, ଇଏ କରିବା, ଏକ ଆମ ସମାଜ ଉପରେ ଏକ କୁପ୍ରଭାବ ପଡ଼ିଛି। ଦେଖନ୍ତୁ ମନ୍ମଥ ମିଶ୍ର ସେ ଟିଭିରେ ପ୍ରବଚନ ଦେଉଛନ୍ତି ଏବଂ ବହୁତ କୁସଂସ୍କାର ସଂସ୍କାର ବିଷୟରେ ପାଠ ପଢ଼ାଉଛନ୍ତି ସମସ୍ତଙ୍କୁ, କିନ୍ତୁ ଏହା ଏକ ଦୁଃଖର କଥା, ତାଙ୍କ ଝିଅ ସଂସ୍କାର ନ ହୋଇକି କୁସଂସ୍କାର ଭିତରେ ଚାଲିଯାଉଛି, ତାକୁ ସେମାନେ ତା'ର ନିୟନ୍ତ୍ରଣ କରିବା ବଦଳରେ ତାଙ୍କୁ ସମର୍ଥନ ଜଣାଉଛନ୍ତି, ଏହା ଏକ ଗୋଟେ ନିନ୍ଦନୀୟ କଥା। ଆଗାମୀ ଦିନରେ ଏହା ପ୍ରତି ଟିକିଏ ଧ୍ୟାନ ଦେବା ପାଇଁ ଆମେ ଆଠଗଡ଼ବାସୀଙ୍କ ତରଫରୁ ଏବଂ ଆମ ତରଫରୁ ଯୁବ ସମାଜ ତରଫରୁ ଅନୁରୋଧ କରୁଛୁ।